ଏଇ ହେଉଛି ଚାରି ଛକ, ଆପଣ ଦେଖିଦେବେ ସେ ଆଗକୁ ଗଲେ ଗୋଲ୍ଡେନ୍ ବ୍ରିଜ୍ ପାର୍କ ଦେଖିପାରିବେ। ତୋ ଏମିତି ରାଇଟ୍ରେ ସିଧା ଗଲେ ଆପଣଙ୍କୁ ସମୁଦ୍ର ପଡ଼ିବ। ଚାଲନ୍ତୁ ଆମେ ଏବେ ସମୁଦ୍ର ଆଡ଼କୁ ଯିବା। ତ ମୁଁ ବର୍ତ୍ତମାନ ସମୁଦ୍ର। ହ୍ୟାଲୋ ଫ୍ରେଣ୍ଡ, ଷ୍ଟୁଡ଼ିଓ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ ଆପଣମାନେ କେମିତି ଅଛନ୍ତି? ହାଇ ଅପ୍, ସମସ୍ତେ ଭଲରେ ଥିବେ? ଆଜି ଏକ ସୁନ୍ଦର ଜାଗାରେ ଆମେ ପହଞ୍ଚି ଯାଇଛୁ। ସେ ଜାଗା ଆପଣମାନେ ଜାଣିପାରୁଥିବେ, ସେ ଜାଗା ହେଉଛି ପୁରୀର ସମୁଦ୍ର ପାର୍କ ନିକଟରେ ଅଛୁ। ତ ଚାଲନ୍ତୁ ଆମେ ସମସ୍ତେ ଏନ୍ଜୟ କରିବା ଆଜିର ଏହି ପ୍ଲେସ୍କୁ, ଆଉ ଆମ ସହିତ ଆପଣମାନେ ବି ରୁହନ୍ତୁ। ତ ଚାଲନ୍ତୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ଚେଷ୍ଟା କରିବେ, ଜମାରୁ ସ୍କିପ୍ କରିବେ ନାହିଁ। ଆଜିର ଭିଡ଼ିଓ ବହୁତ ଦମାଦାର ମଜା ହେବାର ଅଛି। ତ ଚାଲନ୍ତୁ ଆମେ ଦେଖିନେବା, ଚାଲନ୍ତୁ। ମୁଁ ବର୍ତ୍ତମାନ ପାଖକୁ ଯାଉଛି। ସାଇଡ଼୍ରେ ଟିକେ ଦେଖିନେବା ନା କେମିତି ଅଛି ଆଜିର। ଏବେ ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିନେବା ଆଗରୁ କ'ଣ ଅଛି। ବର୍ତ୍ତମାନ ମୁଁ ସମୁଦ୍ରକୂଳ ସାଇଡ଼୍ରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଏବେ ଗୋଟେ ନ୍ୟୁରେ ଗୋଲ୍ଡେନ୍ ବ୍ରିଜ୍ର ପାର୍କ ହୋଇଯାଇଛି। ତ ମୁଁ ଏ ପାର୍କ ଡିଟେଲ୍ସ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାଇବି। ତ ନିହାତି ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ବାଏ ବାଏ।
All the choices you made, did you make them again?